ତେଲ ତ ମାଲିକ ଦଉଛି, ଆମେ ସବୁଦିନ ଏମିତି ଶୋଉଛୁ। ତେଲ କିଏ ଦଉଛି? କେନ୍ ମାଲିକ? ମାଲିକ ବୋଲେ କିଏ? ଏଭଳି କିଛି ଉତ୍ତର ଆସିଲା 108 ଆମ୍ବୁଲାନ୍ସ ଚଲାଉଥିବା ଜଣେ ଡ୍ରାଇଭରଙ୍କ ଠାରୁ, ଯିଏ ରାତି ତମାମ ଗାଡ଼ିକୁ ଷ୍ଟାର୍ଟରେ ରଖି ଏସି ଲଗାଇ ନିଜର ସହଯୋଗୀଙ୍କ ସହ ଶୋଇଥିଲେ। ନା ଥିଲା କାହାକୁ ଡର, ନା ଥିଲା ମାନବିକତା। ଖୁଲ୍ଲମ ଖୁଲ୍ଲା କରାଯାଉଥିଲା ସରକାରୀ ଅର୍ଥକୁ ଚଳୁ। ନିକଟରେ ବାରିପଦାର ସେହି ଅଭାବନୀୟ ଘଟଣା ସମସ୍ତଙ୍କର ମନେଥିବ। ରୋଗୀକୁ ନେଇ ଯାଉଥିବା ସମୟରେ ଆମ୍ବୁଲାନ୍ସରୁ ଅଧା ବାଟରେ ତେଲ ସରିଗଲା ଏବଂ ଉକ୍ତ ରୋଗୀଙ୍କର ମୃତ୍ୟୁ ହୋଇଗଲା। ସେ ରୋଗୀ ଥିଲେ ଗର୍ଭବତୀ ମହିଳା, ଶିଶୁଟିଏ ମଧ୍ୟ ଜନ୍ମ ହୋଇଥିଲା। ଉଭୟଙ୍କର ମୃତ୍ୟୁ ହେଲା କାରଣ ଅଧା ବାଟରେ ଆମ୍ବୁଲାନ୍ସରୁ ତେଲ ସରିଗଲା। ଏହାପରେ ଏଠି ଜଣାପଡ଼ୁଛି କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଆଉ ସରକାରଙ୍କ ଯୋଜନାର କିଏ ଉଠାଉଛି ଅସଲ ଫାଇଦା। ଅପରପକ୍ଷେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ସରକାର ଏ ନେଇ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହି ଘଟଣାଟି ଘଟିଛି ବଲାଙ୍ଗୀର ସହରରେ। ବର୍ତ୍ତମାନ 5T ସଚିବ ଏବଂ ଅନୁଧ୍ୟାନକାରୀ ଦଳଙ୍କର ଚାଲିଛି ତୁହାକୁ ତୁହା ବିଭିନ୍ନ ଜିଲ୍ଲାରେ ସମୀକ୍ଷା। ଏହା ଭିତରେ ଏହି ଘଟଣା ଏବେ 5T ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛି। ଘଟଣାଟି ହେଉଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର, ଯାହା କିଛି ଦିନ ତଳେ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମାନ୍ୟତା ପାଇଛି, ଯାହା ସହରର ଏକ ମୁଖ୍ୟ ସ୍ଥାନ ଏବଂ ଯେଉଁଠିକୁ ପ୍ରତିଦିନ ରୋଗୀଙ୍କର ଭିଡ଼ ଜମୁଛି। ଗତ 13 ତାରିଖର ଏହି ଘଟଣା, ରାତି ପ୍ରାୟ 11:30 ସମୟରେ ଆତ୍ମୀୟଙ୍କ ମୃତ୍ୟୁ ଖବର ଶୁଣି ହସ୍ପିଟାଲରେ ପହଞ୍ଚିଥିଲେ ବାଦଲ ନନ୍ଦ ଏବଂ ସାମ୍ବାଦିକ ଗୋପାଳ ପ୍ରଧାନ। ଉଭୟ ହସ୍ପିଟାଲରେ ପହଞ୍ଚି ନିଜ କାମ ସାରିବା ପରେ ହସ୍ପିଟାଲ ବାହାରକୁ ଆସିଥିଲେ, ଆଉ ସେହି ସମୟରେ ହଠାତ୍ ସେମାନଙ୍କର ନଜର ପଡ଼ିଥିଲା ଷ୍ଟାର୍ଟ ଅବସ୍ଥାରେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଏକ ଆମ୍ବୁଲାନ୍ସ ଉପରେ। ତାପରେ ସେମାନେ ଆମ୍ବୁଲାନ୍ସ ନିକଟକୁ ଯାଇ ଦେଖିବା ବେଳକୁ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ନିଘୋଡ ନିଦରେ ଶୋଇଛନ୍ତି। ଏହାପରେ ସେମାନେ ଡ୍ରାଇଭରଙ୍କୁ ଉଠାଇ ଗାଡ଼ି ଷ୍ଟାର୍ଟ କରି କାହିଁକି ଶୋଇଛ ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଡ୍ରାଇଭର ଜଣଙ୍କ କହିଥିଲେ ଆମେ ସବୁଦିନ ଏମିତି ଶୋଉ। ଏହାପରେ ଡ୍ରାଇଭର ଜଣଙ୍କୁ ଉଭୟ ବ୍ୟକ୍ତି ପଚାରିଥିଲେ ତେଲ କିଏ ଦଉଛି? ଏହାର ଉତ୍ତରରେ ଡ୍ରାଇଭର ଜଣଙ୍କ କହିଥିଲେ ମାଲିକ ଦଉଛି। ତେଲ କିଏ ଦଉଛି? କେନ୍ ମାଲିକ? ମାଲିକ ବୋଲେ କିଏ? ତେବେ ଏଠି ପ୍ରଶ୍ନ ଉଠୁଛି, 108 ଆମ୍ବୁଲାନ୍ସର ମାଲିକ କିଏ? 108 ଆମ୍ବୁଲାନ୍ସ ତ ଓଡ଼ିଶା ସରକାରଙ୍କର। ଏହି ପରିପ୍ରେକ୍ଷୀରେ ସରକାର ହେଉଛନ୍ତି ଏହାର ମାଲିକ। ତେବେ ସରକାର କ'ଣ ଏମାନଙ୍କୁ ଏସିରେ ଶୋଇବା ପାଇଁ ଆମ୍ବୁଲାନ୍ସରେ ତେଲ ପକାଉଛନ୍ତି କି? ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ସବୁ ପ୍ରଶ୍ନ ପଚରାଯିବା ପରେ ମଧ୍ୟ ଚେତା ପଶିନଥିଲା ଡ୍ରାଇଭରଙ୍କର। ସେମିତି ଗାଡ଼ିକୁ ଷ୍ଟାର୍ଟରେ ରଖି ଏସି ଲଗାଇ ଶୋଇଯାଇଥିଲେ, ଯାହାର ଭିଡ଼ିଓ କରି ଉଭୟ ବ୍ୟକ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ନାରାୟଣ ଆଚାର୍ଯ୍ୟଙ୍କୁ ପଠାଇ ଅଭିଯୋଗ କରିଛନ୍ତି। ହେଲେ ସେଠାରେ ବି ସମାନ ଅବସ୍ଥା, ସେଠାରୁ ମଧ୍ୟ ମିଳିଲାନି କୌଣସି ପ୍ରତିକ୍ରିୟା। ଅନ୍ୟପଟେ ଘଟଣାକୁ ସପ୍ତାହେ ବିତିଗଲାଣି, ଆଜି ଯାଏ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଏବେ ତ କେବଳ ଅପେକ୍ଷା, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।